କିଛି ଦିନ ଧରି ହିନ୍ଦୁ ଦେବାଦେବୀଙ୍କୁ କିଛି ଲୋକ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ତା ଛଡ଼ା ହିନ୍ଦୁର କୌଣସି ପର୍ବପର୍ବାଣୀରେ ପଥରବାଜି କରି ଧର୍ମକୁ ବରବାଦ କରିବାକୁ ଚାହୁଁଛନ୍ତି। ଏମିତି କିଛି ଅଭିଯୋଗ ଆଣିଛି ଜିଲ୍ଲା ବଜରଙ୍ଗ ଦଳ, ଏବଂ ବଜରଙ୍ଗ ଦଳ କର୍ମୀମାନେ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଆସିଛନ୍ତି ଦେବା ପାଇଁ ଏକ ମେମୋରାଣ୍ଡମ। କ'ଣ ଅଛି ତାହା ତାଙ୍କୁ ପଚାରି ବୁଝିବା। ଆଚ୍ଛା ଭାଇମାନେ, ଆପଣମାନେ ଯେଉଁ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, କ'ଣ ଆପଣଙ୍କର ମୁଦ୍ଦା ନେଇକି ଆସିଛନ୍ତି? ଏବେ ଆପଣମାନେ କିଛି ବିଗତ ଦିନ ଆପଣ ଜାଣିପାରୁଥିବେ କି ଶ୍ରୀରାମ ଜନ୍ମୋତ୍ସବ ଯେଉଁ ପାଳନ କରାହେଲା, ତାପରେ ହନୁମାନ ଜନ୍ମୋତ୍ସବ ଯେଉଁ ପାଳନ କରାହେଲା, ତ ସେଥିରେ କିଛି ସମ୍ପ୍ରଦାୟ ଲୋକ ମାନେ ପଥର ମାଡ଼ କରିକି, ତାପରେ କିଛିଟା ଆମ ରାଜ୍ୟରେ, ତାପରେ ଆମର ହିନ୍ଦୁ ବ୍ୟବସାୟୀଙ୍କ ଦୋକାନ ବଜାର ନିଆଁ ଜଳାପୋଡ଼ା ଏସବୁ କରିକି, ତାପରେ ଏବେ ଜଷ୍ଟ ଯେଉଁ ନୁପୁର ଶର୍ମା ଜୀ ଗୋଟେ ଷ୍ଟେଟମେଣ୍ଟ ଦେଲେ, ତ ସେଇ ଷ୍ଟେଟମେଣ୍ଟରେ ଦେଲା ପରେ ଯେଉଁ ନେକ୍ସଟ ତାଙ୍କ ଯେଉଁ ମସଜିଦରୁ ଶୁକ୍ରବାର ନମାଜ ପଢ଼ିକି ବାହାରିଲା ପରେ ମାନେ ପଥରାପ କରିକି ପୁରା ମାଡ଼ପିଟି କରିକି ଦୋକାନ ବଜାର ଜଲାପୋଡ଼ା କରିକି ହିନ୍ଦୁ ଦେବାଦେବୀଙ୍କୁ ମାନେ ଅଶ୍ଳୀଳ ଇଙ୍ଗିତ କରିକି, ତାପରେ ସେମାନେ କହୁଛନ୍ତି କି ଆମେ ତାଙ୍କୁ ମାରିଦେବୁ, ଇଏ କରିଦେବୁ। ତ ସେଇଟା ତା ବିରୁଦ୍ଧରେ ଆମେ ଝାରସୁଗୁଡ଼ା ଜିଲ୍ଲା ବଜରଙ୍ଗନଗର ତରଫରୁ ଜିଲ୍ଲା ସଂଯୋଜକ ମୁଁ ବାବୁଲି ସାହୁ, ତ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଜ୍ଞାପନ ଦେବା ପାଇଁ ଆସିଛୁ। ଏଇଟା ତାପରେ ଏବେ ଗୋଟେ ଯେଉଁ ଅଛି ଆମର ଭାରତ ସରକାର ଯେଉଁ ବାହାର କରିଛନ୍ତି କି ଅଗ୍ନିବୀର, ତ ଆମେ ତାର ସମର୍ଥନ କରୁଛୁ। ଆଉ ଏଥିରେ ଆମର ଯେତିକି ବି ଭାଇମାନେ ଅଛନ୍ତି ଏଥିରେ ମାନେ ଯୋଡ଼ି ହେଇକି ଆମ ଦେଶ ସେବା କରିବା ପାଇଁ ଏଥିରେ ଆଗ୍ରହ ହେଇକି ଏଥିରେ ଯୋଡ଼ି ହୋଇକି ଏଥିରେ ଇଏ କରନ୍ତୁ, ଏହା ଆମେ କହିବା ପାଇଁ ଚାହୁଁଛୁ। ଇଏ ହେଉଛି ଧର୍ମନିରପେକ୍ଷ ରାଷ୍ଟ୍ର, ଏଠି ସବୁ ଧର୍ମକୁ ସମାନ ଅଧିକାର ଅଛି। ତଥାପି କିଛି ନିର୍ଦ୍ଦିଷ୍ଟ ଧର୍ମବାଲାମାନେ ଅଛନ୍ତି ଯେଉଁମାନେ କି ହିନ୍ଦୁ ଧର୍ମଙ୍କ ଉପରେ ଆକ୍ଷେପ କରିବା ସହିତ ଆକ୍ରମଣ ମଧ୍ୟ କରୁଛନ୍ତି, ତାକୁ ନେଇକି ଏଇ ଯେଉଁ ରୋଷ ଦେଖାଯାଇଛି। ଆଚ୍ଛା ଆପଣମାନେ ତ ଏ ବିଷୟରେ ପୋଲିସକୁ ଅବଗତ କରିଥିଲେ, ଏ ବିଷୟରେ ଆକ୍ସନ ନିଆଯାଇଥିଲା, ତଥାପି କାହିଁକି ଆଜି ସେ ଡିମାଣ୍ଡ କରୁଛନ୍ତି? দাদা, এইমানে সবুবেলার এমনকর গোটে কথা, যেতবে আমার রামনবমী হনুমান জয়ন্তী যেতকি বি আমার হিন্দু দেবাদেবী মানকর উপরে যে অত্যাচার করুচনি, মানে পথরবাজি করুচন আমার হিন্দু মানকর উপরে, এটা সবুবেলে গলত। মুসলিম মানে বহুত ইতি সবুবেলে সমর্থন করুচন সবুবেলে। দাদা, এইমানে সবুবেলে এক দইয়া সবুবেলে গোটে জিনিস কি করতে যাউচন, এমনকর মানে গোটে পুলিশর একশন নিয়া যাউচি, বাকি পুলিশ বাকি একশন নউচি, বাকি এমনকর কিছু ডর ভয় নিন। গোটে কাম করুন, গোটে পুলিশ নু আমি দাবিপত্র গোটে দিয়া হবা, এটা কলেক্টর কি মহোদয়কে দিয়া হচ্ছে, ଯେତିକିନୁ ଯେତିକି ଜଲ୍ଦି ହେବ ଆକ୍ସନ ନିଆଯାଉ। ଅଗ୍ନିବୀର ବୀର ବିଷୟରେ କଥା କହୁଥିଲେ କି ଏଠି ସମର୍ଥନରେ ବାହାରିଛନ୍ତି ବଜରଙ୍ଗ ଦଳ, କାରଣ ତାଙ୍କ କହିବା ଅର୍ଥ ହେଲା କି ଏଠି କେବଳ ଦେଶ ସେବା ପାଇଁ ଆମେ ଆର୍ମିକୁ ଯିବା ପାଇଁ ଚାହୁଁଛୁ, କୌଣସି ରୋଜଗାର ପାଇଁ ନୁହଁ। ଆମେ ରୋଜଗାର କରିବାକୁ ହେଲେ ଅନ୍ୟ ପନ୍ଥା ଅଛି।